ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିଲାଙ୍କ କୃମି ରୋଗ କାହିଁକି ହୋଇଥାଏ ଏବଂ ଏହାର ଆୟୁର୍ବେଦିକ ଔଷଧ ବିଷୟରେ। ପିଲାଙ୍କୁ ବିଭିନ୍ନ କାରଣରୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା କୃମି ରୋଗ କ'ଣ ଏବଂ କିପରି ହୋଇଥାଏ। ଦେହର ମଳ ଓ ମେଦରୁ ବାହ୍ୟ କୃମି ହୋଇଥାଏ ଏବଂ ମିଠା, ଅମ୍ଳ ଦ୍ରବ୍ୟ, ଗୁଡ଼ ଜାତୀୟ ଦ୍ରବ୍ୟ ଖାଇବାରୁ ପୁରିଷଜ କୃମି ହୋଇଥାଏ। କ୍ଷୀର, ଦୁଗ୍ଧ ପ୍ରଭୃତି ଖାଇବାରୁ କଫଜ କୃମି ହୋଇଥାଏ ଏବଂ କ୍ଷୀର, ମାଛ ଭଳି ବିରୁଦ୍ଧ ଖାଦ୍ୟ ଭୋଜନ ଦ୍ୱାରା ରକ୍ତଜ କୃମି ଜାତ ହୋଇଥାଏ। କେଉଁ କୃମି କେଉଁ ପ୍ରକାରର ଉପଦ୍ରବ ସୃଷ୍ଟି କରନ୍ତି, ତାହା ସ୍ପଷ୍ଟ କରିହେବ ନାହିଁ। କିନ୍ତୁ କୃମି ରୋଗ ହେବା ଦ୍ୱାରା ଜ୍ୱର, ବଥା, ହୃଦରୋଗ, ଅବସାଦ, ଭ୍ରମ, ହଜମ ଶକ୍ତିରେ ବ୍ୟାଘାତ, ଅତିସାର ପ୍ରଭୃତି ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କୃମି ରୋଗ ପାଇଁ କ'ଣ ରହିଛି ଆୟୁର୍ବେଦିକ ଉପଚାର। ପ୍ରଥମେ ସକାଳୁ ଖାଲି ପେଟରେ ଗୁଡ଼ ଟିକିଏ ଖାଇ ପରେ ଜୁଆଣି ବାଟି କରି ପିଇଲେ ପେଟ ଭିତର କୃମି ମରିଯାଆନ୍ତି। ଦ୍ୱିତୀୟରେ ପାଳଧୁଆ ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ କୃମି ମରିଯାଆନ୍ତି। ତୃତୀୟରେ ପଳାଶ ମଞ୍ଜି ପଳାଶ ପତ୍ର ସହ ବାଟି ପାନ କଲେ କୃମି ବିନଷ୍ଟ ହୁଏ। ଚତୁର୍ଥରେ ଖଜୁରୀ ପତ୍ରର ରସ ବାଟି କରି ମହୁ ସହିତ ସେବନ କଲେ କୃମି ବିନଷ୍ଟ ହୋଇଥାନ୍ତି। ପଞ୍ଚମରେ କଞ୍ଚା ପାନପତ୍ରକୁ ବାଟି ଲେମ୍ବୁ ରସ ସହିତ ପିଇଲେ କୃମି ମରିଯାଆନ୍ତି। ଷଷ୍ଠରେ ଖଜୁରୀ ପତ୍ରର ରସ ଓ ଲେମ୍ବୁ ରସ ଏକାଠି ମିଶାଇ ଖାଇଲେ କୃମି ମରିଯାଆନ୍ତି। ସପ୍ତମରେ କମଳା ଚୋପାକୁ ଖରାରେ ଶୁଖାଇ ଗୁଣ୍ଡ କରିବ। ସେଇ ଗୁଣ୍ଡ 10 ଗ୍ରାମ ନେଇ ଗୁଡ଼ ମିଶାଇ ଖାଇଲେ କୃମି ରୋଗରୁ ନିଶ୍ଚିତ ଭଲ ହେବ। ଅଷ୍ଟମରେ ପିତା ଲାଉ ମଞ୍ଜି ଦହି ସହିତ ବାଟି ପିଇଲେ କୃମି ରୋଗ ନିଶ୍ଚିତ ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।